ଅବସରରେ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଉଛି। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଆଶୀର୍ବାଦ କରିଥାନ୍ତୁ। ଆଜି ଜଗତପୁରରେ, ୱାର୍ଡ଼ ନମ୍ବର 48, କଟକ ମହାନଗର ନିଗମ, ଏଠି ଜୟ ଗୋମାତା ଭବନର ଆଜି ବାର୍ଷିକ ଉତ୍ସବ। ସୁନ୍ଦର କାର୍ଯ୍ୟକ୍ରମ ଚାଲିଛି। ପ୍ରଭୁ ହନୁମାନଙ୍କର କାର୍ଯ୍ୟକ୍ରମ ଚାଲିଛି। ବିଭିନ୍ନ ପୂର୍ଣ୍ଣାହୁତି, ଯଜ୍ଞ, ସାଧୁ ସନ୍ଥମାନଙ୍କର ସମ୍ମିଳନୀ। ସୁନ୍ଦର ଭାବରେ ଆମର ଯିଏ ଅଛନ୍ତି ନେତୃତ୍ୱ, ସୁରେଶ ପଣ୍ଡା ମହୋଦୟ, ତାଙ୍କ ସହଧର୍ମିଣୀଙ୍କୁ ବହୁତ ବହୁତ ସାଧୁବାଦ ଜଣାଉଛି ଯେ ଗୋମାତା ସେବାଠୁ ଆଉ ସେବା ନାହିଁ, ଯାହାଙ୍କ ଭିତରେ 33 କୋଟି ଦେବାଦେବୀ ଥାନ୍ତି। ତେଣୁ ଗୋମାତାଠୁ ଆଉ ନାହିଁ। ତେଣୁ ତାଙ୍କର ଯିଏ ସେବାର୍ଚ୍ଚନା କରୁଛନ୍ତି, ତାଙ୍କୁ ତାଙ୍କ ପ୍ରତି ଯିଏ କର୍ତ୍ତବ୍ୟ କରୁଛନ୍ତି, ସେ ସେଇଭଳି ମହତ ମଣିଷ ନହେଲେ, ସେଭଳି ମହତ ଚିନ୍ତାଧାରାର ବ୍ୟକ୍ତିତ୍ୱ ନହେଲେ, ସେଭଳି ପୁରା ସେଇ ଧାରାରେ ଲିପ୍ତ ରହିପାରିବେ ନାହିଁ। ସମସ୍ତେ କରୁଛନ୍ତି ସତ୍ୟ, କିନ୍ତୁ ସୁରେଶ ପଣ୍ଡା, ତାଙ୍କ ଟିମ୍ ଏବଂ ତାଙ୍କ ସହଧର୍ମିଣୀ ଯେଉଁଭଳି ଭାବରେ ଗୋମାତାଙ୍କ ପ୍ରତି ଯେଉଁ ଚିନ୍ତାଧାରା ରହିଛି, ଗୋମାତା ଭବନର ବାର୍ଷିକ ଉତ୍ସବ, ଭାବୁଥିବେ କେଉଁଭଳି ଭାବରେ ତାଙ୍କ ଚିନ୍ତାଧାରା ସହିତ ଆମ କର୍ପୋରେଟର ପ୍ରତିନିଧି ମଧ୍ୟ ଉପସ୍ଥିତ ଅଛନ୍ତି, ନାଗେଶ୍ୱର ବାବୁ, ଏବଂ ଆମ ସମସ୍ତ ଗୁରୁଜନମାନଙ୍କୁ, ଭାଇମାନଙ୍କୁ, ବିଜୟ ବାବୁ, ଆମ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଏ ସୁନ୍ଦର କାର୍ଯ୍ୟକ୍ରମରେ ସମସ୍ତେ ସାମିଲ ହେଇଛନ୍ତି। ପ୍ରଭୁ ଜଗନ୍ନାଥ, ମା ଗୋମାତା ସମସ୍ତଙ୍କର ମଙ୍ଗଳ କରନ୍ତୁ।